आउचन जगत जननी माँ दुर्गा पीठे मूल हो जाइए नवरात्रि पूजा भिनमिन मंडप्रे शेष खेपे सात जगाम षष्ठी नु मंडप ने पूजा पाए माँ दुर्गा देखुनि झारसुगुड़ा जिला ने दुर्गा पूजा लागिर गहल चहल षष्ठी नु पूजा मंडप्रे पूजा पाए जगत जननी माँ दुर्गा पूजा के धूमधाम संगे मनाबार लागिर भिन भिन आयोजक माने प्रस्तुत होछन। इथर झारसुगुड़ा ने देखवार के मिलवा चिकमिकी लाइट संगे सुउच्च तोरण जहाँके मन भरी उपभोग करबे दर्शक बली आस रखिछन भिन भिन पूजा कमिटी। सियाड़े शांति श्रृंखला संगे दुर्गा पूजा करबार लागिर पूजा कमिटी कर्मकर्ता मानकर सहायता मागिछन जिलापाल आर एसपी। ଇଟା ଆମର 49 ବରଷ ହେ ଆଉ ଯେନ୍ତା ସବୁଥର ଆମର ଟ୍ରାଫିକ୍ ସୁବିଧା କରାହେସି ଟ୍ରାଫିକ୍ ପୁଲିସମାନଙ୍କୁ ଇନଫର୍ମ କରିକରି ପୁଲିସ ପ୍ରଶାସନକୁ ନେଇକରି ସେ ହିସାବରେ ସୁବିଧା କରାହେଉଛେ। ତାର୍ ସାଙ୍ଗେ ରାବଣ ବଧ ଅଛେ ଦଶମୀ ଦିନ ଯେନ୍ଟାକି ବହୁତ ଭଲ ଆତିଶବାଜିର ପ୍ରୋଗ୍ରାମ କରାହେଉଛେ ଯେନ୍ଟା ସବୁ ବର୍ଷ ଯେନ୍ତା କରାହେସି ତାନୁ ଏଥର ଆଉ ଟିକେ ବେଶୀ ଭଲସେ କରାହେଉଛେ ରାବଣପୋଡ଼ାଟା। ମେଲୋଡ଼ି ପ୍ରୋଗ୍ରାମ ଅଛି କୋଣାର୍କ ଗଣନାଟ୍ୟ ଅପେରା ଯାତ୍ରା ଯେଉଁଟା ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟ ହେଉଛି ତା ସାଙ୍ଗରେ ଡେଲି ସନ୍ଧ୍ୟାରେ ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଭୋଗର ବ୍ୟବସ୍ଥା ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଯେଉଁମାନେ ମନ୍ଦିର ଦୁର୍ଗା ମଣ୍ଡପରେ ଆସିବେ ମାଆଙ୍କ ଦର୍ଶନ ଆଶୀର୍ବାଦ ଭିକ୍ଷା କରିବେ ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଭୋଗର ବ୍ୟବସ୍ଥା ଅଛି। ପୁଲିସ ସାଇଡ଼ରୁ ଆମେ ଭଲେଣ୍ଟିୟର କରିଛନ୍ତି କି ସେମାନେ ଅଗର ଆମକୁ ଫିଡ୍ ଦେବେ ଆମେ ତାଙ୍କୁ ସେଣ୍ଟ୍ରାଲି ମନିଟର ଆମର କଣ୍ଟ୍ରୋଲ ରୁମ୍ରୁ ମନିଟର କରିବେ। ତା ଛଡ଼ା ଆମର ଏଣ୍ଟି ସ୍ନେଚିଂ ସ୍କ୍ୱାଡ଼ ଆଉ ଓମେନ୍ ସେଫ୍ଟି ସ୍କ୍ୱାଡ଼ ଯିଏ ଆମର ବାଇକ୍ରେ ବୁଲିବେ ଆମର ଯିଏ ବି ଶ୍ରଦ୍ଧାଳୁରେ ମାଆ ଭଉଣୀ ମାନେ ରହିବେ ତାଙ୍କ ସେଫ୍ଟି ପାଇଁ ଆଡିସନାଲ ମେଜର୍ସ ଆମେ ନିଆଯାଇଛି। ସେନ୍ତା ପାଟନାଗଡ଼ ସହରର ମୋଟ 6 ଜାଗାନେ ଶେଷ କ୍ଷେପେ ମଣ୍ଡପ ପନା କାମ। କାଦପଡ଼ାର ଦୁର୍ଗାପୂଜାକେ 68 ବଛର ହେଉଥିଲା ବେଲ୍କେ ଇନର୍ ରାବଣପୋଡ଼ି ଦେଖ୍ବାର୍କେ ହଜାର ହଜାର ଲୋକ ଆଇଥିସନ୍। ଅଲଗା ଆଡ଼େ ଦଶହରା ଲାଗି ଫି ଦିନ ଭିନ୍ ଭିନ୍ ଲୁଗା ଦୋକାନେ ଲୋକର ଭିଡ଼ ଜମୁଛେ। ଆଉ 3-13 ପର୍ଯ୍ୟନ୍ତ ନବଦୁର୍ଗା ପୂଜା ହେବା ଆଉ କୌଣସିଟା ତ କୌଣସି ବର୍ଷ ଅସୁବିଧା ନାଇଁ ହେବାର ଏ ବର୍ଷ ବି ଅସୁବିଧା ନାଇଁ ହୁଏ ବୋଲିକରି ଆମେ ମାଆଙ୍କର ପାଖେ ଶରଣ ପଶିଛୁ ଆଉ ମାଆଙ୍କର ନିଶ୍ଚିତ ଆଶୀର୍ବାଦ ସବୁବେଳେ ନବଦୁର୍ଗା ପୂଜାକେ ରହିଛେ। ଆଉ ରାବଣପୋଡ଼ି ଉତ୍ସବଟା ବିଜୟାଦଶମୀ ଦିନ ଆମର ପଡ଼ୁଛେ ଆଉ ଆମେ ପାଟନାଗଡ଼ର ମହାରାଜ ତଥା ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ଆମ ସଙ୍ଗୀତା ଦେବୀଙ୍କୁ ଆମେ ମୁଖ୍ୟ ଅତିଥି ହିସାବରେ ନିମନ୍ତ୍ରଣ ମଧ୍ୟ କରିଛୁ। ସେନ୍ତା ବଲାଙ୍ଗୀରେ ଭିଲ୍ ମାଆଙ୍କର ଲାଗି ସବୁ ପୂଜା କମିଟି ତରଫରୁ ଚାଲିଛେ ଜୋରଦାର ପ୍ରସ୍ତୁତି। ଦଶହରା କେନ୍ତା ଶାନ୍ତି ଶୃଙ୍ଖଳା ସାଙ୍ଗେ ହେବା ସବୁ ପୂଜା କମିଟିକେ ନେଇ ବୈଠକ କରିଛେ ପ୍ରଶାସନ। ଚିକିମିକିଆ ଲାଇଟ୍ ଥି ଝଲକିବା ପୂଜା ପେଣ୍ଡାଲ ତୋରଣ କାମ ସାଙ୍ଗେ ଡେକୋରେସନ ଭିଲ୍ ଜୋରଦାର ଚାଲିଛେ। ଇ ବଛର ବଲାଙ୍ଗୀରେ 25 ପୂଜା କମିଟି ତରଫରୁ ଶାରଦୀୟ ଦୁର୍ଗାପୂଜା ଆୟୋଜନ କରାଯାଉଛେ। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ଅଛି ମାଆଙ୍କର ଆଗମନକୁ ସେହି ହିସାବରେ ଆମେମାନେ ଜୋରସୋରରେ ସବୁବେଳେ ପିଲା ଲାଗିଛନ୍ତି। 900,000 ଉପରେ ବୋଧେ ଖର୍ଚ୍ଚ ହେବାର ଆମେ ଆଶା କରୁଛୁ। ଆପଣ ଦେଖୁଥିବେ ଆର ବର୍ଷ ପରି ଏଥର ଆଉ ଟିକେ ଆମେ ଲାଇଟ୍ ଉପରେ ଧ୍ୟାନ ଦେଇଛୁ। ଭଲେଣ୍ଟିୟର ସେମାନେ ରଖିବେ ଆମେ ପୋଲିସ ଯେଉଁ ଯେଉଁ ଜାଗାରେ ନିହାତି ଦରକାର ହେବ ଭିଡ଼ ରହିବ ଯେଉଁ ଯେଉଁ ଜାଗା ଗୁଡ଼ାକ ସେଇ ଜାଗାରେ ଆମେ ପୋଲିସ ନିଶ୍ଚୟ ମୁତୟନ କରିବୁ ଟ୍ରାଫିକ୍ କଣ୍ଟ୍ରୋଲ କରିବୁ। ଏବଂ ଆଉ ବେସିକ୍ ଜିନିଷ ହେଲା ପୂଜା ସମୟରେ ଯେଉଁ ପ୍ରକାର ମାଦକ ଦ୍ରବ୍ୟର ବ୍ୟବହାର କରି ବିଶୃଙ୍ଖଳା ହୋଇଥାଏ ତାକୁ ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ ଆମ ତରଫରୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆଯିବ। ଜଗତ ଜନନୀ ମା ଦୁର୍ଗାଙ୍କର ପୂଜା ଲାଗି ଉତ୍ସତ ସଭେ ମଣ୍ଡପରେ ଶେଷ କ୍ଷେପେ ସାଜସଜା କାମ। ଝାରସୁଗୁଡ଼ାନୁ ରବି ନାରାୟଣ ସାହୁ, ପାଟନାଗଡ଼ନୁ ସଦାଶିବ ସରାଫ ଆରୁ ବଲାଙ୍ଗୀରନୁ ତରୁଣ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।